ଆଜି ବେଙ୍ଗଲୋରରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି ମୁଁ ଭାବିନଥିଲି। ଆସନ୍ତୁ ଦେଖିବା। ତ ହାଏ ସାଙ୍ଗମାନେ, ମୋ ନାଁ ସିପୁ। ବେଙ୍ଗଲୋରର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଆଜି ହେଲା ରବିବାର। ତ ରବିବାର କିଛି ହବ ତ ଆଉ, ସେଥିପାଇଁ ମୁଁ କିଛି ଆଣିବା ପାଇଁ ମାର୍କେଟ ବାହାରିଗଲି। ତ ଦେଖିପାରୁଥିବ, ଆଜିକା ପାଗ ବି ମସ୍ତ ଦେଇଛି ଛାତ ଉପରେ। ତାପରେ ମୁଁ ପଳେଇ ଆସିଲି ଆମ ଉଡ଼ାଜାହାଜ ପାଖକୁ। ଆମେ ଉଡ଼ାଜାହାଜର ବଟମ ଟିପିକି ତଳକୁ ପଳେଇଲେ, କାରଣ ମାଲିକ ତ ଲଗେଇଛି ନା ଆମେ ଯିବା ଆସିବା ପାଇଁ। ତାପରେ କିଛି ଦିନର ସଂଘର୍ଷ ପରେ ଆମେ ପଳେଇ ଆଇଲେ ତଳକୁ, ମାନେ ଲିଫ୍ଟ ତଳକୁ। ତାପରେ ଆମେ ମାର୍କେଟ ପାଇଁ ବାହାରିଗଲୁ। ଦେଖିଲା ବେଳକୁ ରାସ୍ତାର କେହି ଲୋକ ନାହିଁ। ମୁଁ ଏପଟେ ଆସି ଦେଖିଲା ବେଳକୁ ଅଟୋର ଗ୍ୟାସ୍ ପମ୍ପ ହେଲାଣି। ଆମ ଓଡ଼ିଶାରେ ହେଇଛି କି ନାହିଁ, କମେଣ୍ଟରେ ଜଣାଇବେ। ତାପରେ ମୁଁ ପଳେଇଗଲି ମାଛ ଦୋକାନ। ଏଠି ମାଛ ଦୋକାନ ଆସି ଦେଖିଲା ବେଳକୁ ବାବାଲ ରେଟ୍ ମାଛ। ମୁଁ 1/2 କିଲୋ ବାଙ୍ଗଡ଼ା ମାଛ ରେଟ୍ ପଚାରିନି, କହିଲା 150 ଟଙ୍କା। ମୁଁ କହିଲି, ମାଛ ଖାଇବା ଅପେକ୍ଷା ମୁଁ ଚିକେନ ହିଁ ଖାଇଦେବି ଭଲ। ତାପରେ ମୁଁ ସେଠୁ ପଳେଇ ଆସିନି। ଏଠି ଆସିକି ଦେଖିଲାକୁ ରାସ୍ତା କଡ଼ର ଗୋଟେ ଟ୍ରକ୍ ଚଢେଇଛି ସମସ୍ତଙ୍କ ଦୋକାନ ଉପରେ। ଯାହା ହଉ, ଦୋକାନ ସବୁ ବନ୍ଦ ଥିଲା। ଠାକୁରଙ୍କ ଦୟାରୁ କାହାର କିଛି ହେଇନାହିଁ। ତାପରେ ମୁଁ ଏମିତି କହିକି ଚିକେନ ଦୋକାନରେ ଆସି 1/2 କିଲୋ ଚିକେନ ନେଇଗନି, କାରଣ ମାଛ ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ କମେଣ୍ଟ ଜଣାଇବେ, ମୁଁ ଠିକ କଲି ନା ଭୁଲ କଲି। ତାପରେ ମୁଁ ଚିକେନ ନେଇକି ରୁମକୁ ପଳେଇ ଆଇଲି। ଆଉ ଗୋଟେ କଥା ସାଙ୍ଗମାନେ, ମୋ ୟୁଟ୍ୟୁବ ଚ୍ୟାନେଲ ଯାଇକି ସବସ୍କ୍ରାଇବ କଲେଣି କି ନାହିଁ? ଯଦି ସବସ୍କ୍ରାଇବ କରିନାହାନ୍ତି, ମୋ ବାୟୋରେ ଲିଙ୍କ ଅଛି, ଯାଇକି ସବସ୍କ୍ରାଇବ କରିନେବେ। ରହିଲି, ଜୟ ଜଗନ୍ନାଥ।